ବୁଝିଲେ ବନ୍ଧୁମାନେ, ଭିଡ଼ିଓଟା ତ ଦେଖିବେ, ଏଇ ଲାଳୁଆ ବୁଢ଼ାର କୁତୁକୁତିଆ କମେଡି, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ। ଆମେ ବହୁତ ପରିଶ୍ରମ କରୁଛୁ। ଆମର ନୂଆ ନୂଆ ଭିଡ଼ିଓ, ଏମିତି ଭଲ ଭଲ କମେଡି ଆପଣମାନଙ୍କୁ ଆମେ ସପ୍ତାହକୁ ଗୋଟାଏ ଲେଖା ଦେବୁ। ନିଶ୍ଚୟ। କଥା ରହିଲା ତାହେଲେ ବୁଢ଼ା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଳ ମୁଁ ଖରା ତୋର କ୍ୟୁଟ ମୁଣ୍ଡା। ବଡ଼ ମୌକା ମତେ ଆଜି ପଡ଼ିଛି। ହଁ, ହଉ, ଦେଖାଯାଉ। ଆଉ ଘରେ ବୋଧେ ଜୋଇ ପୁଅ ଅଛନ୍ତି କି କଣ? ଆଉ ଝିଅ କାହିଁ ଦେଖାଯାଉନାହିଁ। ସମୁଦି, ଅ ସମୁଦି, ବୋଧେ ଜୋଇ ପୁଅ ଅଛନ୍ତି କି କଣ? ଆଉ ଘରେ ବୋଧେ ନାହିଁ, ଝିଅ ନାହିଁ, ଆଉ କୁଆଡ଼େ ଯାଇଥିବ। ସମୁଦି ତ ଥିବା କଥା, କେହି ନାହାନ୍ତି ବୋଧେ। ଆଉ ମଣିଷ ବଡ଼ ହଟହଟାରେ ପଡ଼ିଲା। ନମସ୍କାର, ନମସ୍କାର, ନମସ୍କାର। ହଁ। ଆପଣ ଏଠି? ହଁ, ମୁଁ ଆସିଥିଲି ଟିକେ କଥା ହେବା ଲାଗି। ଆସନ୍ତୁ, ଆସନ୍ତୁ, ବସିବେ, ଆସନ୍ତୁ, ଆସନ୍ତୁ। ସମୁଦି ନାହାନ୍ତି? ବାପା ପାର୍କକୁ ଯାଇ ପାର୍କ। ଆସନ୍ତୁ। ଆଚ୍ଛା, ହଉ ହଉ, ଚାଲ, ଚାଲ। ବାପା, ଆସନ୍ତୁ, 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 ଆସନ୍ତୁ। ବାପା, ହଠାତ୍ ଆପଣ ଏଠି? ଆଉ କଣ କରିବା ବାପା, ଝିଅ କଥା ଟିକେ ମନ ପଡିଲା, ବୁଲି ଚାଲି ଆସିଲି ଆଉ। ବାପା, ଆପଣ ବା ଏଇ 10-12 ଦିନ ରହିକି କାଲି ଯାଇଥିଲେ, ପୁଣି ଝିଅ କଥା ମନେ ପଡ଼ିଗଲା? କଣ କରିବା ବାପା, ଗୋଟେ ବୋଲି ଝିଅ, ଆଉ ତାକୁ ନ ଦେଖିଲେ ମୋ ମନଟା ଟିକେ ଭଲ ଲାଗୁନାହିଁ ଆଉ, ବୁଝିଲ? କାଇଁ ବାପା, ଝିଅ କାଇଁ ଦେଖାଯାଉନାହିଁ? କୁହନ କୁହନ ତ ସେ କଥା ବାପା, ଆପଣଙ୍କ ଝିଅ କାଲି ରାତି ସାରା ମତେ ଶୁଆଇ ଦେଇନି। କାହିଁକି? ସେ କି ଅଜବ ସ୍ୱପ୍ନ ଦେଖିଲା, ସେ ଖାଲି ରାତିରୁ ଉଠିକି ବିଳିବିଳି ହେଇକି ମତେ ଖାଲି କହୁଛି, ଆଉ ମୁଁ ବାପା ବୋଉଙ୍କୁ ଦେଖା କରିବା ପାଇଁ ଯିବି। କାହିଁକି କାହିଁକି ଏମିତି କଣ ପାଇଁ ସ୍ୱପ୍ନ କଣ ଦେଖିଲା? ନାଇଁ ବାପା, ମୁଁ କହିପାରିବିନି, ଟିକେ ଲାଜ ଲାଗୁଛି ତ। ନାଇଁ ବାପା, ଏଥିରେ ଲାଜ କରିବାର କଣ ଅଛି? ଯାହା କହିବାର ଅଛି ଖୋଲି ଖାଲିକି କୁହ, କୁହ। ବାପା, ସିଏ କାଲି ସ୍ୱପ୍ନ ଦେଖିଲା କି ଆପଣ କୁଆଡେ ଆଉ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଫେରାର ହେଇଯାଇଛନ୍ତି, ଆଉ ବୋଉ ବସିକି ବାଡେଇ ପିଟି ହେଇକି କାନ୍ଦୁଛନ୍ତି। ଏମିତି ସ୍ୱପ୍ନ ସିଏ ଦେଖିଲା। ଏ ବାପା! ଆଉ ସେଥିପାଇଁ ସକାଳୁ ଉଠିକି ମତେ କହିଲା, ମୁଁ ବାପାଙ୍କୁ ନ ଦେଖିଲେ ମୁଁ ରହିପାରିବିନି, ବୋଉ ବହୁତ କାନ୍ଦୁଛି। ସେଥିପାଇଁ ସିଏ ଗଲା। ମୋର କଣ ଆଉ ସେ କୁତୁକୁତିଆ ବୟସ ଅଛି ଯେ ମୁଁ ଆଉ ଏ ସବୁ କାମ କରିବି? ବୟସ ପରା ଆସି ନପନ ହେଲାଣି। ଆଚ୍ଛା ହଉ, ଛାଡ ସେ କଥା। ଇଏ ମୋ ସାଙ୍ଗ ସମୁଦି କୁଆଡେ ଗଲା? ବାପା ଯାଇଛନ୍ତି, ବସି ବସି ବୋର ହେଇଗଲେ, ସେଥିପାଇଁ ଟିକେ ପାର୍କ ଯାଇଛନ୍ତି ବୁଲିବା ପାଇଁ। ଇଏ ପାର୍କ, କୋଉ ପାର୍କ? ଏଇ ଯୋଉ ଆମ ଘର ପାଖ ନୁଙ୍ଗୁରା ପାର୍କ, ସେଇ ପାର୍କ ଯାଇଛନ୍ତି। ନୁଙ୍ଗୁରା ପାର୍କ ଯାଇଛି? ହଁ। ଏଇଠି ପାଖ ବାଟ, ଚାଲିକି ଯାଇ ହବ? ହଁ, ଘର ପାଖଟା। ଆଚ୍ଛା, ହଉ ବାପା, ମୁଁ ତାହେଲେ ଆସୁଛି, ଦେଖା କରିଦେଇ। ଟିକେ କଣ ଟିକେ ଖାଇଦେଇକି ଯିବେ? ନାଇଁ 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 ନାଇଁ, ଥାଉ, ମୁଁ ଖାଇକି ଆସିଛି, ପେଟିକି ଖାଇକି ଆସିଛି। ଏ 4 ଦିନର ବରା ଥିଲା, ମୁଢି ସହିତ ଟିକେ ଘାଣ୍ଟିକି ଖାଇକି ଆସିଛି, ବୁଝିଲୁ ବାପା? ତାହେଲେ ମୁଁ ଆସୁଛି। ହଁ ବାପା, ହଁ। କି ଯୁଗ ହେଲା କେଜାଣି, ଆଜିକାଲିର ସବୁ ଝିଅମାନେ ଏ ଚଢି ଭଳି ସବୁ ଗୋଟେ ଗୋଟେ ପିନ୍ଧିକି ଖାଲି ବୁଲୁଛନ୍ତି। ଆମ କାଳରେ ତ ମୋବାଇଲ ନଥିଲା, ଏମାନେ ମୋବାଇଲ, ଏଡ଼େ ଏଡ଼େ ମୋବାଇଲ, କଣ ଏଡ଼େ ଏଡ଼େ ମୋବାଇଲ ଧରିକି ବୁଲୁଛନ୍ତି। ହେ ଭଗବାନ, କି ଯୁଗ ହେଲା! ସମସ୍ତେ ନମସ୍କାର, ନମସ୍କାର। ଆଚ୍ଛା ସମୁଦି, ହଠାତ୍ ଆପଣ ଏଠି? କଣ କରିବା ସମୁଦି, ତମକୁ ନ ଦେଖିଲେ ମୋ ଦେହର ରକ୍ତ ସଞ୍ଚାଳନ ହଉନି। ଆଇଲୋ ସମୁଦି, ତମେ ବା ଏଇନା 10-15 ଦିନ ରହିକି ଯାଇଥିଲ, ପୁଣି ତମ ଦେହର ରକ୍ତ ସଞ୍ଚାଳନ ହଉନି? ବୁଝିଲ ସମୁଦି, ତମ ସାହି ପଡ଼ିଶା ଟିକେ ନ ବୁଲାବୁଲି କଲେ ମତେ ଜମା ଭଲ ଲାଗୁନି। ବୁଝିଲ ସମୁଦି, ମତେ ତମ ରାଶି ନକ୍ଷତ୍ର ଟିକେ ନାଳୁଆ ନାଳୁଆ ଲାଗୁଛି, ବୁଝିପାରିଲ? କାହିଁକି ନା ତମର ଟିକେ ଫିକିରି ଦୋଷ ଅଛି, ସେଥିପାଇଁ। ବୁଝିଲ ସମୁଦି, ତମେ ମତେ ଏ ନୁଙ୍ଗୁଡା ପାର୍କରେ ଧୋତି ଖୋଲା ବେଜତି କରିବ? ସେମିତି କିଛି ନାହିଁ। ଛାଡ ସେ କଥା, ମୁଁ କହିଲେ କଣ ହବ? ଯାହା କି ନ ହେଇଛି ବାଳକ ବେଳେ, ତାହା କି ହବ ବେଳେ। କଣ କହିଲ? ତାହା କି ହବ ଧଳା ବେଳେ। ମାନେ? ମାନେଟା ହେଲା, ତମେ କଣ ତମ ନାଳୁଆ ପ୍ରକୃତି ଛାଡି ପାରିବ? ଫୁଲ ବେଜତି ଲୋ ମା, କୋଉ ବେଳା ନକ୍ଷତ୍ର ଦେଖି ଆସିଲି କେଜାଣି ଟିକେ ନୁଙ୍ଗୁଡିବାକୁ। ଆଚ୍ଛା ସମୁଦି, ତମେ ଗୋଟେ ଢିଲା କଥା କୁହ, ଜାକି ଜୁକି ଜମା ହବ ନା ନା, କୁହ। ବାରମ୍ବାର ଆସିବାର କାରଣଟା କଣ? ବୁଝିଲ ସାଙ୍ଗ ସମୁଦି, ଯଦି ପଚାରୁଛ ଏତେ ମୁଠେଇକି, ତେବେ ମୁଁ କହୁଛି ଆଣ୍ଠେଇକି। ହଁ, କୁହ, କୁହ। ତମ ଘରଠୁ ମ ଚାରିଟା ଘର ଛାଡି ଯୋଉ ଡିଣ୍ଡା ଭୁଆଶୁଣୀଟେ ରହୁଛି, ଆଉ କଣ ମନ ପଡୁନି ମ? ସେଦିନ ବାତ୍ୟା ଦିନ ତମ ଧୁତି ଉଡି ଯାଇଥିଲା ଯାହା ଘରକୁ, ମନ ପଡିଲା? ତଳେ କାଖେଇକି ଆଣି ଦେଇଥିଲା, ସେଇ ଝିଅଟି ମ। ମନ ପଡୁଛି ନା? ଏ ଧଳା ପାଚିଲା ବେଳ ବୟସରେ ସ୍ମୃତି ମଧ୍ୟ ସବୁ ଧଳା ହେଇଗଲା। ନାଇଁ ସମୁଦି, ମନ ପଡିଲା। ମନ ପଡୁଛି ତ? ସେଇ ଝିଅର ନାଁ ହଉଛି ମଧୁବାଳା, ବୁଝିଲ ସମୁଦି? ତା ପାଇଁ ମୋ ହୃଦୟ ଖୋଲା। ସିଏ ମୋ ମିସ୍ ଅଙ୍ଗୁର ବାଳା, ବୁଝିଲ? ତା ପାଇଁ ମୋ ହୃଦୟ ଖାଲି ଖୋଲା ବାଲା, ଖୋଲା ମେଲା, ଖୋଲା ମେଲା ହଉ। ହେଲେ ସମୁଦି, ତମ ହୃଦୟ ସିନା ଖୋଲା, ତମେ କଣ କରିପାରିବ ଠିଆ? ସମୁଦି, ବୟସ ସିନା ଗଲାଣି, କିନ୍ତୁ ଜୋଶ ପୁରା ଭର୍ତ୍ତି ହେଇକି ଅଛି। ସମୁଦି, ସେ ଜୋଶ କଥା ଛାଡ, ଏବେ ହୋସକୁ ଫେରି ଆସ। ହରିୟ, ତମେ ମୋ ନିଜ ସମୁଦି, ଏମିତି ହିସୁକୁଟିଆ ଭଳିଆ କଣ ହଉଛ? ଏ ତମ ଭରସାରେ ମୁଁ ଏଇଠିକି ଆସିଲି, ଆଉ ତମେ ଦେଖିଲା ଆସି ମତେ ଏମିତି କରୁଛ। ନା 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 ନା, ମୁଁ ତମ ନିଜ ସମୁଦି ନୁହଁ। ତମ ସମୁଦି ଆଣିକି ମୁଁ ସେକେଣ୍ଡ ହ୍ୟାଣ୍ଡରେ ଆଣିଛି, ଆଉ ତମ ଜଇଁ ପୁଅ ତାକୁ ଯୌତୁକରେ ଆଣିଛି। କିଛି ବୁଝିଲ ନା ଆଉ କିଛି ବୁଝେଇବି? ହେ, ବୁଝିଲ ସମୁଦି, ତମେ ଭଲ କମେଡି କରୁଛ ଆଉ। ବୁଝିଲ ସମୁଦି, ମୋ ସାଙ୍ଗ ଦିନା ତମ ବିଷୟରେ ଠିକ କଥା କହିଥିଲା। ତମ ସାଙ୍ଗ ଦିନା, ସିଏ ମୋ ବିଷୟରେ ନିଶ୍ଚୟ ଭଲ କଥା କହିଥିବ। ଆ କହିଲ, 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 ଶୁଣିଲେ ମୁଁ ଟିକେ ଧୋତି ଟାଇଟ୍ କରିଦିଏ। ମୁଁ ତ କଥା କହିଲା, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଗଲା। ସତରେ ସମୁଦି, ତମେ ମୋ କଥା ଶୁଣି ତମ ଛାତି କୁଣ୍ଢେ ମୋଟେ ହେଇଗଲା? ସେଇଥିପାଇଁ ମୁଁ କହୁଛି ତମେ ଟିକେ କୁହ, ସେ କଣ କହିଲା, ମୁଁ ଟିକେ ଶୁଣେ। ରାଉତ ବାବୁ ଘର ବୋହୂ ପୋଖରୀରେ ଗାଧଉଥିଲା। ତମେ କଣ କରୁଥିଲ? ହିଡ ମନରେ ଯାଇକି ଦେଖୁଥିଲ ଉଣ୍ଡିକି। ତାଙ୍କ ଘର ଲୋକ ଯେତେବେଳେ ଜାଣିଲେ, ତମ ଘରୁ ଭିଡି ଆଣିକି ନଣ୍ଡା କରି ଗାଁ ସାରା କଳା ବୁଲେଇ ବୁଲେଇ, ଏବେ ଦେଖୁନ ତମ ଦାନ୍ତ ଗୋଟେ ବି ଭାଙ୍ଗି ଦେଇଛନ୍ତି। ବୁଝିଲ ସମୁଦି, ତମେ ମୋ ଆଖି ଖୋଲିଦେଲ। ଆଉ ଏ ବୟସରେ ମୁଁ ଆଉ ଲୁଙ୍ଗୁଡାମି କରିବିନି। ଯୋଉ ଆଶା ରଖି ମୁଁ ଏଇଠି ଯିବା ଆସିବା କରୁଥିଲି, ମୋର ଭୁଲ ହେଇଯାଇଛି। ଆଉ ସେ ମୁଁ ଆଶା ରଖିବିନି। ଏ ବୟସରେ ମୁଁ ମୋ ନାଳୁଆ ପ୍ରକୃତିକି ବିସର୍ଜନ କଲି। ଏଥର ତମେ ମୋ ସମୁଦି ଭଳି ଲାଗିଲ। ଆଉ ଏଥର ତମକୁ କେହି ନାଳୁଆ ସମୁଦି ବୋଲି କହିବେନି। ହେଲା, ଆସ ଆସ। ବୁଝିଲ ସମୁଦି, ସବୁ କଥା ଠିକ ଅଛି, କିନ୍ତୁ ତମେ ସର୍ବସାଧାରଣ ଜାଗାରେ ବସିଛ। କୋରୋନା ଆଜିକାଲି ଯେମିତି ହଉଛି, ଆଉ କୁହନି। ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ଇଏ ନିଅ। ଏ ମୁହଁ ଚଢି କୁହନ୍ତି ତାକୁ। ଆଚ୍ଛା, ମୁହଁ ଚଢି? ହଁ। ଆଚ୍ଛା ଆଚ୍ଛା, ସାନିଟାଇଜର ଆଣିଛ ନା ନାଇଁ? ଦେଲ, ଦେଲ ଟିକେ। ସାନିଟାଇଜର ଆଣିନି ବା, ଭୁଲି ଯାଇଛି। ବୁଝିଲ ସମୁଦି, ତମର ସିନା ନାଳୁଆ ପ୍ରକୃତି ଛାଡ଼ିଲ, କିନ୍ତୁ ଟାଉଟରିଆ ପ୍ରକୃତିଟା ତମ ପାଖରେ ରହିଗଲା। ବୁଝିଲ ସମୁଦି, ଘରୁ ବାହାରୁ ସାନିଟାଇଜର ଟିକେ ଗୋଟେ ଛୋଟ ପକେଇଥିବ, ମାସ୍କ ଖଣ୍ଡେ ଧରିଥିବ। ଯଦି ମାସ୍କ ନ ମିଳିଲା, ମୁହଁରେ କନା ବାନ୍ଧିଦେବି ଆଉ। ହଁ, କନା ବାନ୍ଧିଲେ ବି ଚଳିବ, କିନ୍ତୁ ମୁହଁରେ ଘୋଡେଇବା ଦରକାର। ସେ ଭିତରେ ମୋ ଭଙ୍ଗା ଦାନ୍ତଟା ବି ଲୁଚିଯିବ।